ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି କଣ ପାଇଁ ବ୍ରହ୍ମପୁର ଆସିଛେ ଜାଣିବା ପାଇଁ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୋର ଆଜି ଜଣେ ସାଙ୍ଗର ବ୍ରହ୍ମପୁର ଖଲିକଟ ୟୁନିଭର୍ସିଟିରେ ପିଜି ଆଡମିସନ ଥିଲା, ସେଇ ପାଇଁ ଆମେ ବ୍ରହ୍ମପୁର ଆସିଥିଲୁ। ତ ଆମେ ଷ୍ଟେସନରୁ ଓହ୍ଲେଇକି ସିଧା ଚାଲିଲୁ ୟୁନିଭର୍ସିଟି ପାଖକୁ। ୟୁନିଭର୍ସିଟିରେ ପହଞ୍ଚିଗଲୁ। ପହଞ୍ଚିକି ଆଡମିସନ ହେଇଗଲୁ। ଆଡମିସନ ହେଇସାରିଲା ପରେ ଆମେ ସିଧା ଚାଲିଲୁ ଦହିବରା ଖାଇବା ପାଇଁ। ତ ସାଙ୍ଗମାନେ, ବ୍ରହ୍ମପୁର ଦହିବରାର ଟେଷ୍ଟ ତ ବହୁତ ବଢିଆ ଥିଲା। ହେଲେ ଭାଇ, ଆମେ ତ ରାକ୍ଷସ, କଣ ଖାଲି ଦହିବରାର ପେଟ ପୁରିବ, ସେଥିପାଇଁ ପଳେଇ ଆସିଥିଲୁ ବିରିୟାନୀ ଖାଇବା ପାଇଁ। ବ୍ରହ୍ମପୁର ବିରିୟାନୀ ଟିକେ ଟେଷ୍ଟ କରିଦବା। ତ ଭାଇ, ବିରିୟାନୀର ଟେଷ୍ଟ ମଧ୍ୟ ବହୁତ ବଢିଆ ଥିଲା। ବିରିୟାନୀ ଖାଇସାରିକି ପଳେଇ ଆସିଥିଲୁ ସିଧା ଷ୍ଟେସନକୁ। ଷ୍ଟେସନରେ ଟ୍ରେନ ଧରିକି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ପଳେଇ ଆସିଥିଲୁ ଘରକୁ। ତ ସାଙ୍ଗମାନେ ଦେଖିପାରୁଥିବେ ଚିଲିକାର ଦୃଶ୍ୟ, ଯୋଉଠି ଗୋପବନ୍ଧୁ ଦାସ ତାଙ୍କୁ ଜେଲକୁ ନବା ବେଳେ ସେମାନେ ଲେଖିଥିଲେ, ରହ ରହ ଆରେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁ ଚିତ୍ର।